ସୁପ୍ରଭାତ ପିଲାମାନେ। ଆଜି ତୁମର ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ସପ୍ତମ ଅଧ୍ୟାୟ କର୍ମ ଗୀତିକା। କବିତାର ନାଁ ହେଲା କର୍ମ ଗୀତିକା। କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ପ୍ରଥମେ ଆମେ କର୍ମ ଗୀତିକା କବିତା ଆବୃତ୍ତି କରିବା ପୂର୍ବରୁ ଆମେ ତାଙ୍କ ବିଷୟରେ, କବିଙ୍କ ପରିଚୟ ବିଷୟରେ ଜାଣିବା। କବି ଦେଖ, ତାଙ୍କର ଫଟୋ ଏଇଠି ଅଛି। 1906 ମସିହାରେ ଜନ୍ମଗ୍ରହଣ କରି 1954 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ଆମେ ଯେଉଁ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ, ପ୍ରାର୍ଥନାର ସ୍ରଷ୍ଟା ହେଉଛନ୍ତି ଏହି ରାମକୃଷ୍ଣ ନନ୍ଦ। ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଧାଣୀ, ଜଣେ ଆଦର୍ଶ ଶିକ୍ଷକ, ସମ୍ପାଦକ ତଥା ପାଠ୍ୟପୁସ୍ତକର ପ୍ରଣେତା ଭାବରେ ସେ ବେଶ୍ ଚର୍ଚ୍ଚିତ। ତୁଳସୀ ଦାସ, 6ଟି ଗଛ ସିରିଜ, ପ୍ରକୃତିର ଗଳ୍ପପୁରୀ, ଲେଖନୀର ପାଠଶାଳା, ସୁନା ପାହାଚ, ରତ୍ନ ପାଖୁଡ଼ା, ପଞ୍ଚତନ୍ତ୍ର କାହାଣୀ, ଜୀବନ ରହସ୍ୟ ଆଦି ଅନେକ ପୁସ୍ତକର ସେ ସ୍ରଷ୍ଟା। ଜୀବନ ରଙ୍ଗ ତାଙ୍କର ରୋଚକ ଆତ୍ମଜୀବନୀ, ଝୁମୁକା ତାଙ୍କ ପ୍ରକାଶିତ କବିତା ସଂକଳନ। ଏହି ପୁସ୍ତକ ପାଇଁ 1980 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସଂସାର ନାମକ ବହୁଳ ପ୍ରସାରିତ ଶିଶୁ ପତ୍ରିକାର ସେ ଥିଲେ ସମ୍ପାଦକ। ଏହି କବିତାଟି ଝୁମୁକା ସଂକଳନରୁ ଗୃହୀତ। ଏଠାରେ କବି ସୁସ୍ଥ ରହି ସକାରାତ୍ମକ ମନୋଭାବ ନେଇ ଦେଶ ଓ ଦଶର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ପିଲାମାନେ, ଆମେ ଏହି କବିତାଟି ଆବୃତ୍ତି କରିବା ପୂର୍ବରୁ, ଆବୃତ୍ତି ବା ବୁଝିବା ପୂର୍ବରୁ ପ୍ରଥମେ ତୁମକୁ ମୋର କେନ୍ ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ଏହି କବିତାଟିକୁ ଦେଖ, ସ୍ୱର, ତାଳ, ଲୟକୁ ଲକ୍ଷ୍ୟ ରଖିବ, ଘରେ ବାରମ୍ବାର ଅଭ୍ୟାସ କରିବ, ଶ୍ରେଣୀରେ ବୋଲିବ। ଦେଖ କେମିତି ବୋଲା ଯାଉଛି। ତୁମେ ବିଭିନ୍ନ ସ୍ୱରରେ ବି ବୋଲି ପାରିବ। ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗି ପଡ଼ି ତେଜି ଅଳସ। କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜ୍ୱଳ। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। କୃଷି ବାଣିଜ୍ୟ ଦେଶର କାମ, ତହିଁରେ ଅରଜିବ ଅମର ନାମ। ଆଜହୁଁ ବାଛି ନିଅ ଯେ ଯାହା ମତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ପାରିବି ନାହିଁ କଥା ଧରନା ମୁଖେ, ହାରିଲି ବୋଲି ଫେରି ନ ଯାଅ ଦୁଃଖେ। ନିଶ୍ଚେ ଜିଣିବ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ଏକା ଦିନକେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। ଯେଝା କରମେ ଲାଗି ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପର ବଦନେ ଚାହିଁ ରହିଛି କିଆଁ। ଦେବଶ କତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ପିଲାମାନେ, ଆମର ସେଇ କବି ରାମକୃଷ୍ଣ ନନ୍ଦ ତୁମମାନଙ୍କ ପାଇଁ ଶିଶୁ କବିତା, ତୁମମାନଙ୍କ ପାଇଁ ଅନ୍ୟାନ୍ୟ କବିତା ଲେଖିଛନ୍ତି। ସ୍ୱତନ୍ତ୍ର ଭାବରେ ତୁମ ପାଇଁ ସେ ଏଠି ଲେଖି ଜଣେଇଛନ୍ତି।
ଜୀବନେ ଯେବେ ଆସ ଆମେ ତାକୁ ବୁଝିବା, କବିତାଟିକୁ ବୁଝିବା। କର୍ମ ଗୀତିକା କବିତାଟିକୁ କର୍ମ ଉପରେ ଗୁରୁତ୍ୱ ଦିଆହେଇଛି। କ'ଣ? ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗି ପଡ଼ ତେଜି ଅଳସ। ପିଲାମାନେ ତୁମମାନଙ୍କୁ ବା ଯୁବକମାନଙ୍କୁ ସମସ୍ତେ କହିଛନ୍ତି ଯେ ତୁମେ ଯଦି ଜୀବନରେ ଯଶ ଲାଭ କରିବ, ନାଁ ଅର୍ଜିବ, ତାହେଲେ ତୁମେ ଅଳସକୁ ତ୍ୟାଗ କରିବାକୁ ପଡ଼ିବ। କାରଣ ଆମେ ଜାଣିଛେ ଆଳସ୍ୟ ଦୁଃଖର କାରଣ ହେଲା ଆଣ୍ଡ ଆଇଡଲ୍ ମାଇଣ୍ଡ ଇଜ୍ ଦ ଡେଭିଲ୍ସ ୱାର୍କ, ଶୈତାନର କର୍ମଶାଳା। ଆଣ୍ଡ ଆଇଡଲ୍ ମାଇଣ୍ଡ, ଜଣେ ଅଳସୁଆର ମନ ଗୋଟେ ରାକ୍ଷସର କର୍ମଶାଳା। ତେଣୁ ଆମେ ଅଳସକୁ ତ୍ୟାଗ କରିବାକୁ ପଡ଼ିବ। କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। ତୁମ ପାଇଁ କେତେ ଆଗକୁ ପଡ଼ିରହିଛି, ତୁମକୁ ସବୁବେଳେ କାମ କରିବାକୁ ପଡ଼ିବ। କେତେ କାମ ରହିଛି ତୁମରି ମାନଙ୍କ ପାଇଁ, ସବୁ କାମ ରହିଛି। ତେଣୁ ଏ ବାଳକମାନେ ଏ ବାଳିକାମାନେ ତୁମେ ଧାଇଁ ଆସ ବା କର୍ମ ତତ୍ପର ହୁଅ, କାମ କରିବା ପାଇଁ ଆସ। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜ୍ୱଳ। ସୁସ୍ଥ ଶରୀରେ କର ସଞ୍ଚୟ ବଳ। ସୁସ୍ଥ ଶରୀରେ ତୁମ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ। କେମିତି ସୁସ୍ଥ ରଖିବାକୁ? ଭଲ ଭାବରେ ଗାଧୋଇବ, ପରିଷ୍କାର ପରିଚ୍ଛନ୍ନ ହେବ, ସଂଯମତା ଅଧିକ କରିବ, ଖାଦ୍ୟ ପାନୀୟ ସବୁ ଠିକ୍ ଠାକ୍ ରଖିଲେ ତୁମ ଶରୀର ସୁସ୍ଥ ରହିବ। ତେଣୁ ସୁସ୍ଥ ଶରୀରରେ ତୁମ ବଳ ସଞ୍ଚୟ କରି ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜ୍ୱଳ। ବିଦ୍ୟାରେ, ପାଠ ପଢ଼ିବାରେ, ବୁଝିବାରେ, ପାଠକୁ ଜାଣିବାକୁ କାମରେ ଲଗେଇବାରେ ତୁମେ ସେଇଥିରେ ମନକୁ ଉଜ୍ଜ୍ୱଳ କର। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ତୁମ ଶରୀର ଆଉ ମନକୁ ସବୁବେଳେ ଖୁସି ରଖିବ, ପ୍ରଫୁଲ୍ଲ ଅର୍ଥ ଆନନ୍ଦିତ ରଖିବ। ତାହେଲେ କ'ଣ ହେବ? ତେବେ ସିନା ଜିଣିବ ସକଳ ବାଧା। ଯେତେ ବାଧା ବୁଦ୍ଧି ଆସେ, ତାହେଲେ ଆମେ ଜାଣିଛେ ଯେ ଶରୀର ଆଉ ମନ ଯଦି ସୁସ୍ଥ ରହିଲା ବା ଆନନ୍ଦିତ ହେଲା, ତୁମକୁ ସେ ବାଧା କିଛି କାମ କରିବ ନାହିଁ, କିଛି ତୁମକୁ କଷ୍ଟ ଦେବ ନାହିଁ, ତୁମର କିଛି କ୍ଷତି କରିପାରିବ ନାହିଁ। ତେବେ ସିନା ଜିଣିବ ସକଳ ବାଧା। ଆଉ କ'ଣ? କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। ତା ସାଙ୍ଗରେ ଆଉ କ'ଣ? ତୁମେ କୃଷି କ୍ଷେତ୍ରରେ ପିଲାମାନଙ୍କୁ ଆଇ ତଥାପି ଯୁବକମାନଙ୍କୁ କହିଛି, କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଦେଶ ଓ ଦେଶର କାମ କ୍ଷେତ୍ରରେ ତୁମେ ତୁମ ନାମ ଅର୍ଜିବ, ଭଲ ନାଁ କରିବ। ଜଣେ ଭଲ ଡାକ୍ତରଟେ ହେଲା, ଭଲ ଶିକ୍ଷକଟେ ହେଲା, ଭଲ କୃଷକଟେ ହେଲା, ଭଲ ସୈନିକଟେ ହେଲା, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ଭଲ ନାମ ଯେମିତି ଅର୍ଜିବ। ତେଣୁ ତହିଁରେ ଅରଜିବ ଅମର ନାମ, ତୁମ ନାମ ଅମର ହେଇ ରହିବ। ଯିଏ ଆଜିକାଲି ଭଲ କାମ କରିଛି, ମଲେ ସୁଦ୍ଧା ବି ସିଏ ଅମର ହେଇଛି। ମରିଯାଇ ସତ ଆମେ ତାଙ୍କର ପୂଜା କରୁଛେ, ତାଙ୍କର ଜନ୍ମ ଦିବସ ପାଳନ କରୁଛେ ବା ଜୟନ୍ତୀ ପାଳନ କରୁଛେ, ସେ ମରି ସୁଦ୍ଧା ଅମର। ତୁମେ ସେମିତି ପ୍ରତ୍ୟେକ କ୍ଷେତ୍ରରେ ଭଲ କାମ କରିଥିଲେ ତୁମକୁ ମରିଥିବା ପରେ ମଧ୍ୟ ପୁରସ୍କାର ଦିଆହେଉଛି, ମରଣୋତ୍ତର ପୁରସ୍କାର। ଲୋକ ତାଙ୍କୁ ଗାଉଛନ୍ତି, ତାଙ୍କୁ ପାଦ ପୂଜା କରୁଛନ୍ତି ବା ତାଙ୍କର ଦିବସ ପାଳନ କରୁଛନ୍ତି। ଆଜହୁଁ ବାଛି ନିଅ ଯେ ଯାହା ମତେ, ଅସାଧ୍ୟ କିଛି ନାହିଁ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ଆଜହୁଁ ବାଛି ନିଅ ଯେ ଯାହା ମତେ। ଯାହାକୁ ଯେଉଁଟା ଭଲ ଲାଗୁଛି ସେ ଆଜିଠାରୁ ବା ଏବେଠାରୁ ବାଛି ନିଅ। ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ଅସାଧ୍ୟ ବା କିଛି ପ୍ରତ୍ୟେକ ଜିନିଷ ସାଧ୍ୟ କରି ହେବ ବା ସାଧି ପାରିବ। ଏ ଜଗତରେ କିଛି ଅସାଧ୍ୟ, ଏବେଠୁ ବାଛି ନିଅ। ଏଠାରେ କବି ଏ ଗୀତ ମାଧ୍ୟମରେ, ଗୀତିକା ମାଧ୍ୟମରେ ତମମାନଙ୍କୁ, ବାଳକ ବାଳିକାମାନଙ୍କୁ ବା ଯୁବକମାନେ ସମସ୍ତଙ୍କୁ ସଚେତନ କରିଛନ୍ତି। ଚେତନାମୂଳକ ଶିଶୁ କବିତା। ପାରିବି ନାହିଁ କଥା ଧରନା ମୁଖେ, ହାରିଲି ବୋଲି ଫେରି ନ ଯାଅ ଦୁଃଖେ। ପାରିବି ନାହିଁ କଥା ଧରନା ମୁଖେ, ଏଇଟା ମୁଁ ପାରିବିନି। ପ୍ରତ୍ୟେକ କଥା ପିଲାମାନେ ତୁମେ ଜାଣିଥିବ
ଗୋଟେ କହିଲ ନା ଏଇଟା ହେବନି, ଗୋଟେ ହେବ, ନିଶ୍ଚିତ ହେବ। ହାରିଲି ବୋଲି ଫେରି ନ ଯାଉ, ତେଣୁ ମୁଁ ହାରିଗଲି। ଆମେ ଜାଣିଛେ କହନ୍ତି ଓଡ଼ିଆରେ ଯେଉଁଠି ଯେଉଁ ହାରି ଯାଇଥିବ ବାରମ୍ବାର ହାରିଲେ ବାରମ୍ବାର ଲାଗିଲେ ତୁମେ ଜିତିବ। ତେଣୁ ପାରିବିନି କହିଲେ ହେବ ନାହିଁ, ପାରିବ। ହାରିଗଲି ବୋଲି ମନ ଦୁଃଖ କଲେ ହେବ ନାହିଁ। ନିଶ୍ଚୟ ଜିଣିବ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ନିଶ୍ଚୟ ଜିଣିବ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ହେଲା, ନିଶ୍ଚୟ ଜିଣିବ କଲେ ଥରକୁ ଥର, ବାରମ୍ବାର କଲେ ତ ସେ କାମଟା ତୁମେ ଥରକୁ ଥର ବା ବାରମ୍ବାର କଲେ ତୁମେ ସେଇଟା ଜିତି ପାରିବ। ନିଶ୍ଚୟ ଜିଣିବ। ଧୀର ପାଣି ଯେ ସନେ କାଟେ ପଥର। ଧୀର ପାଣି ଗୋଟେ ଜାଗାକୁ ଗୋଟେ ପଥର ଅଛି, ପାଣିଟା ସେ କ'ଣ ନଦୀ କୂଳରେ ତାର ପଥର ପାଚେରୀ ଦିଆଯାଇଛି କି ପଥର ଦିଆଯାଇଛି, ବନ୍ଧ ଦିଆଯାଇଛି। ପାଣି ସେଇବାଟେ ଯାଇଥାଏ, ଆସ୍ତେ ଗଲେ ସେ ପଥର ବି ଖାଇଯାଏ। ତେଣୁ କହନ୍ତି ଧୀର ପାଣି ଯେ ସନେ କାଟେ ପଥର। ପାଣି ଆସ୍ତେ ଯାଇ ପଥର ବି କାଟିଦେବ, ପଥର ବି କ୍ଷୟ ହେଇଯିବ। ଏକା ଦିନକେ କେହି ହୁଏ କି ବଡ଼, ଗୋଟେ ଦିନରେ କେହି ବଡ଼ ହେଇନାହାନ୍ତି। ପରିଶ୍ରମ କରି ପ୍ରତିଦିନ ପରିଶ୍ରମ କରି ସେ ବଡ଼ ହେଇଛନ୍ତି। ଏକା ହୋଇକି କେହି ଜିଣିଛି ଗଡ଼, ଏକୁଟା ହେଇ କୌଣସି ଜିତିପାରିବନି, ଗଡ଼ ଜିତିପାରିବନି। ତେଣୁ ଆମ ସାଙ୍ଗରେ ଆମେ ସମସ୍ତେ ମିଳିମିଶି ଗଡ଼ ବା ଯେତେବେଳେ କହୁଥିଲେ, ଆମେ ଯେତେବେଳେ ଇଂରେଜମାନଙ୍କୁ ବା ଅନ୍ୟ ଯେକୌଣସି ଗୋଟେ କାମ କଲେ ଏକୁଟିଆ କରିପାରିବେ ନାହିଁ। ଆମେ ୟୁନିଟ୍ ଏକତା ହୋଇ ଅନେକ ଲୋକ ଲାଗି ଆମେ ଜିତିପାରିବା। ଯେଝା କରମେ ଲାଗ ଦିବସ ରାତି, ନିଜ କର୍ମରେ ଦିନ ରାତି ଲାଗିଥାଅ। ଖାଲି ଅଳ୍ପ ବହୁତ ହେବନି, ଦିନ ରାତି ଲାଗିବାକୁ ପଡ଼ିବ। ଜଣେ ଶ୍ରେଣୀରେ ପ୍ରଥମ ହେବ, A1 ହେବ, A2 ହେବ କି ଭଲ ଡିଭିଜନ୍ ରଖିବ, ତେଣୁ ସେଥିପାଇଁ ତାକୁ କ'ଣ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ। ସରବେ ମନ ଦେଲେ ଉଠିବ ଜାତି, ସମସ୍ତେ ଯଦି ମନ ଦେଇକିରି କାମ କରିବ ତାହେଲେ ଜାତି, ଏ ମଣିଷ ଜାତି ଉଠିବ। ଯେଉଁ ଆମେ କହନ୍ତି ପାରିବୁନି, ହାରିଗଲି, ଆଉ କରିବି ନାହିଁ, ସମସ୍ତେ ଲାଗିବ, ଦିନ ରାତି ପରିଶ୍ରମ କରିବ, ନିଶ୍ଚିତ ଲାଗିବ। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପରବଦନେ ଚାହିଁ ରହିଛି କିଆଁ। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ, ଏହାକୁ ଏଇଠି କବି କହିଛନ୍ତି। ବା ଶିଖ କେମିତି ନିଜେ ନିଜ ଗୋଡ଼ରେ ଠିଆ ହେଇକରି କାମ କରିବା, ପ୍ରତ୍ୟେକ କାମ କରିପାରିବ, ନିଜେ ଶିଖ। ପରବଦନେ ଚାହିଁ ରହିଛି କିଆଁ ବା ରହିଛ କିଆଁ, ପର ମୁହଁକୁ ଚାହିଁଲେ ଆମ ଲାଭ କ'ଣ? ଆମେ ନିଜେ କେମିତି କରିପାରିବା, ତା ପାଇଁ ଉଦ୍ಯೋଗ କରିବୁ। ଦେବସ କତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ଦେବଶକତି ତୁମ ଶରୀରେ ଭରା, ଆମ ପ୍ରତ୍ୟେକ ଲୋକଙ୍କରେ ଦେବତାର ଶକ୍ତି, ଦେବତାର ପ୍ରତ୍ୟେକ ଦେହରେ ଦେବତା ଅଛନ୍ତି ବା ପ୍ରତ୍ୟେକ ଦେହରେ ବିଭୁ ଅଛନ୍ତି। ତେଣୁ ପ୍ରତ୍ୟେକ ଶକ୍ତି ଅଛି। ତେଣୁ ଶରୀରେ ଭରା, ସମସ୍ତଙ୍କ ଦେହରେ ଦେବ ଶକ୍ତି ବା ଦେବତା ଶକ୍ତି ବା ବିଭୁ ଶକ୍ତି ସମସ୍ତରେ। ବିଭୁ କରୁଣା ଲଭି ଜିଣ ଏ ଧରା, ତେଣୁ ବିଭୁଙ୍କ କରୁଣା ବା ଠାକୁରଙ୍କ ଦୟା ହେଲେ ତୁମେ ଧରା ବା ପୃଥିବୀକୁ ଜିତି ପାରିବ। ଦେଖ, ପିଲାମାନେ ବିଭିନ୍ନ କର୍ମରେ ଲାଗି ପଡ଼ିଛନ୍ତି, କେମିତି ଅଳସ ତ୍ୟାଗ କରି ଏମିତି କର୍ମରେ ତତ୍ପର କରିବା ପାଇଁ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ହେଲା, ଗଛ ଲଗାଉଛନ୍ତି, ବିଭିନ୍ନ କର୍ମରେ ଲାଗିଛନ୍ତି। ସେମିତି ତୁମେମାନେ ଏଇ କର୍ମ ଗୀତିକାରୁ ଜାଣି ଆମ ଦେଶ ଓ ଜାତିର ନାମ ରଖିବା ପାଇଁ ଯାହାକୁ ଯେଉଁଟା ଲାଗୁଛି ସେଥିପାଇଁ ତୁମେ ଲାଗିପଡ଼ ଏବଂ ଶପଥ କର ଆମ ସେମିତିଆ ନିଜେ ଗୋଡ଼ରେ ଠିଆ ହେବା ପାଇଁ। ତେଣୁ ଏମିତି କଲେ କବିଙ୍କର ଯେଉଁ ଆଦର୍ଶ କବିତା ଲେଖିଛନ୍ତି, ତାହେଲେ ତମର ଭଲ ହେବ ଏବଂ ସମାଜର ମଙ୍ଗଳ ହେବ, ପ୍ରତ୍ୟେକଙ୍କର ବି ମଙ୍ଗଳ ହେବ। ତମର ମଙ୍ଗଳ ହେବା ସାଙ୍ଗେ ସମସ୍ତଙ୍କ ମଙ୍ଗଳ ହେବ। ତେଣୁ ପିଲାମାନେ ଏଇ ଗୀତିକାଟି ବା କର୍ମ ଗୀତିକାଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ତୁମେ ଏହାକୁ ତୁମର ସାଙ୍ଗସାଥି, ପରିବାର, ବନ୍ଧୁ, ବଡ଼ ଭାଇ, ବଡ଼ ଭଉଣୀ ସମସ୍ତଙ୍କୁ ସେୟାର କରିବ। ସମସ୍ତଙ୍କୁ କହିବ ତୁମେ
ଲାଇକ୍ କରି ସବସ୍କ୍ରାଇବ୍ କରିବା ସାଙ୍ଗରେ ସମସ୍ତଙ୍କୁ ସେମାନେ ସେୟାର କରି ସମସ୍ତେ ସବସ୍କ୍ରାଇବ୍ କରିବ। ଏତିକି ଏଇଠି ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏହାର ପ୍ରଶ୍ନ ଉତ୍ତର। ଧନ୍ୟବାଦ।